ଏପଟେ ଭଲ ଶୀତ ଲାଗୁଛି ତ ଏପଟେ ଆମ ଶୀତ ନାହିଁ ଦେଖିଲା ଏପଟେ ଶୀତ ଲାଗୁଛି। ଗୋରିଏ ଭାଇ ଶୀତ ଲାଗୁଛି ଏଇଟା କଣଟା ମଝିରେ ବକ୍ତୁରଟା ସାରା ଇଣ୍ଡିକେଟର ଦେଇକି ତ ବୁଲାଅ ନା ଏଡେ ଏଡେ ଗାଡି ଧରୁଛନ୍ତି ଇଣ୍ଡିକେଟର ଦେଇକି ବୁଲେ ତାଙ୍କୁ କଣ ଲାଜ ଲାଗୁଛି କେ ଜାଣି କଣ ପାଇଁ ଏଡେ ଏଡେ ଗାଡି ଧରୁଛନ୍ତି ଚଲେ। ହଁ ଆମେ ବାଇକ ବାଲା ହଁ ଗୋଟେ ବୁଲେଇଲୁ ସେଟା ଅଲଗା କଥା ଆମେ ବି ବାଇକ ବାଲା ହେଇକି ଇଣ୍ଡିକେଟର ଦେଇକି କାଟୁଛୁ ସେଥିରେ ଏଡେ ଏଡେ ଗାଡି ଧରୁଛନ୍ତି ଗୋଟେ ବଡ ଗାଡି ଧରୁଛନ୍ତି ହେଲେ ବି ମାନେ ଇଣ୍ଡିକେଟର ଦେଇ କାଟିବେନି ନା ମାଡ ଆମ ଭୁଲ କି ତା ଭୁଲ ନା ରୋଡରେ ଆଜ୍ଞା ନାଇଁ ଏଇଠି ଖାଲି ଇଏରେ ଲାଗିଛି ଆଉ କୋଉଠି ନାଇଁ ନାଇଁ ମୁଣ୍ଡରେ ରହୁଛି ସେ ଅଠା ଛାଡିଦେବେ ଛାଡିଦେବି ଆଜ୍ଞା ଆଜ୍ଞା ନା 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 ମୁଁ ଷ୍ଟୁଡେଣ୍ଟ ନାଇଁ ନାଇଁ ବାହାରେ ଅଛି ନା ଭିତରେ ଅଛି ଅନଲାइन हाँ ऑनलाइन मगे ऑनलाइन नहीं नहीं डाटाटा कौन ऑनलाइन भी होबो वाईफाई वाईफाई रे भी मोबाइल रे हॉटस्पॉट रे भी आगे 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 गाड़ी मान के चारि आड़े लागे आगे आगे और कोटा आव के तले कोन सही सेफ्टी में रखा है सेफ्टी में ये बंदा है जेरा माउंट है नहीं पीक पीक कोन माने तार लॉक ता एटा माउंट कोन दिया हां एटा लॉक ये होल्ड कर रखे ये नंबर का है ठीक है मार दो ठीक भाई कौन हला जिबे ये जिबे चेक कर ले हां थैंक यू सर थैंक यू ओ तेरी भाई फास्ट में बोली देला मते अगी जदी कोई सार बहुत भलो थी सत कथा अबे रिकॉर्डिंग होती ओ नाइस यार भाई तो सत कथा यार सार बहुत भलो थे बहुत भले पचा कहले ये कौन सी कौन जदी कभी रिकॉर्डिंग अच्छी शुणी तुमको भाई सार कौन कौन कहले सर पचारे तब आप आल्कोहल मुझको ना सर आम स्टूडेंट कौन कर आल्कोहल नहीं करू कौनटा सारे देखिए खुशी हो गले बोलते कैमरा मुझे भल मु डिटेल भल मु बेसी स्पीड रे भी आसु ना आराम से नॉर्मल स्पीड कहती रोड रे जब भल चलिए सब भल ही हम खराब के हबनी क्या भूल तो मन थी ना खराब हम कड़े जी मुझे स्पीड आसता राइस करके आसता देखी मुझे डरता से अटकेले रखेले पचारे ये कौन यहाँ ये कौन सी कौन पचारे केमती कौन ट्रांसफर होची ये सी बाटर कौन कि सब अच्छी रेकर्ड सब शुणे प्लीज आदि फास्ट टाइम जब कह मतलब फास्ट टाइम पुलिस धरला पुलिस धरला जी पुलिस धरिया खराब नुहे जी तुम भूल जी तुम ठीक रे थी भूल थी यदि पुलिस देखले तुम गांडी फटियो जब कह सार बहुत भल थैंक यू सर सार वीडियो देखिए तेल सार बहुत भल देखिए कहे ना एमती पचा कले फर्स्ट टाइम भाई यार सतर के एक्सपीरियंस करनी के भी नहीं आराम नॉर्मल पूजा पचा कले आउ जन पचारे कहले हाँ केमती कौन ये सब भाई आज आणिकी लाभ वाला मोर कहता डेली हाँ जो कौन राश ड्राइविंग देखी चाहिए कर
ପିଲାମାନେ କରନ୍ତି କଣ ପୋଲିସ ଦେଖି ତା ଆଗରେ ଜାଣିଛି ରେସ୍ କରନ୍ତି କଣ ମାନେ ପୋଲିସ ଦେଲେ କଣ୍ଟେଣ୍ଟ ମିଳିବ ଭାଇ ଦେଖ କଣ୍ଟେଣ୍ଟ ମତେ କଣ୍ଟେଣ୍ଟ ମତେ ମିଳିଲା କଣ ନା ସେ ମତେ ଅଟକେଇଲେ ପଚାଶ ସେଇଟା ଭଲ ନା ଏମିତି କାମ ହିଁ କାହିଁ କରିବେ ପୋଲିସ ଲାଷ୍ଟ ତମକୁ ଯଦି ଧରିକି ଜେଲ ନବ ଲାଭ ହିଁ କଣ ଅଛି ଏମିତିଆ କାମ କରିବି ତାଠୁ ଭଲ ସବୁଠୁ ବେଷ୍ଟ ପୋଲିସ ଧରିଲା କଥାବାର୍ତ୍ତା ହେଲା ଆରାମ ଅଟକେଇଲେ ସେ ଯାହେଲେ କଣ ଅଛି ଖାଲି କଣ କୋଉଟା ହେଲେ ଲାଷ୍ଟ ସେଇ ଜାଗାରେ କଣ ତାଙ୍କ ରେସ୍ପନ୍ସିବିଲିଟି ବୁଲିକି ପଳେଇ ମୁଁ ଆଜି ବୁଲିବା ବୁଲିକି ମତେ ବହୁତ ଖୁସି ଲାଗା ପଚାରୁଛି କଲେ ନା ଆଲଫା ପଚାରୁଛି କଣ କରୁଛ କଣ ତା ମତେ କହିଲେ ହାଉ କରି ଦେଖ ମୁଁ ହାଉ ବି କରିବି ଆପଣ ଓକେ ଗାଇस ଯଦି ଭିडिଓ ଭଲ ଲାଗିଛି ତ ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କରିଦେବେ ଦୟା କରିଦେବେ ଟିକେ ମୋ ଉପରେ ଏଇ ଭିଡିଓଟା ତ ମୁଁ ଡିଲିଟ କରିବି ଟୋଟାଲି ଡିଲିଟ ହିଁ ହବନି ଟୋଟାଲି ହବନି ଭାଇ କୋଉଠି ବି ସବୁ ଜାଗାରେ ଯଦି ନିଜେ ଠିକ ଥିବ ନା କାହା ବୋପା ବି ଅଧିକାର କରିବେନି ତମକୁ ଭୁଲ କହିବାକୁ ଯଦି ନିଜେ ଠିକ ଅଛ ତମର ଭାଇ ଭୁଲ ଥିବ ତାହେଲେ ଯେତେ ଯାହା କଲେ ତମେ ଭୁଲ ହିଁ ବାହାରିବ ସତ କଥା ଏଟା ତାହେଲେ ନିଜେ ଠିକ ରହିବାକୁ ଚେଷ୍ଟା କର କେବେ ହେଲେ ଭୁଲ ନାହିଁ ହଁ ଇଏ କଲା ସିଏ କଲା ତାର କିଛି ନାହିଁ ଭାଇ ତାର କର୍ମକୁ ଦେଖାଯିବ ତମେ କଣ କରିଛ ତମ କର୍ମ ଠିକ ଯଦି ଏଇନା ମୋ ବାଟରେ କଣ ମୋ ସାଙ୍ଗ ହେଲା ହଁ ଠିକ ମାର ଭାଇ ଏଇନା ବିଲ ଗଣିଥାନ୍ତି ବାଳ ନହେଲେ ନେଇକି ଜେଲ ପୁରେଇଥାନ୍ତା କଣ ଏବେ ଗରମ ସତ କଥା ହେଲମେଟ ଥାଇକି ମତେ ଧରିଲା ମାନେ କଣ ସେମାନେ ଟିକେ ସିରିୟସ୍ ଅଛନ୍ତି ଧରିଲେ ଧରି ପଚାରୁଛି କହିଲେ ଆପଣ ମାଲଫାଲ ହବ ନା ଆମେ ସେଇଟା କାହିଁ କରିବୁ ଦେଖୁନ ଭାଇ ବିନା ହେଲମେଟ ରେ ପୁଣି କାନରେ ଫୋନ ଦେଇକି ପୁଣି ଇୟରଫୋନ ତ ଦୂର କଥା ଫୋନ ଦେଇକି ପୁଣି ଏଇଟା କାହା ଭୁଲ କାହିଁକିନା ଅକାଳରେ କିଛି ବି ହବ କିଏ ରେସ୍ପନ୍ସିବିଲିଟି ପୋଲିସ ମାନେ ରେସ୍ପନ୍ସିବିଲିଟି ରହିବେ ତମେ ଠିକ ଚେକ୍ କଲନି ବୋଲି ଆଉ କାଲି ଯଦି ମଦ ପିଇକି ଯଦି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି ରେସ୍ପନ୍ସିବିଲିଟି ପୋଲିସ ମାନଙ୍କୁ ହିଁ ରହିବ ତମର କିଛି ହବନି ତମେ ମରିଗଲା ଗଲା ସରିଗଲା ଆଉ କିଛି ନାହିଁ ଯୋଉ ଲୋକ ଯଦି ମଦ ପିଇକି ଯଦି ସେ ମରିଗଲା ତା ସରିଗଲା ଆଉ ନାହିଁ ସିଏ ଯଦି ଆକ୍ସିଡେଣ୍ଟ ହେଲା ଘାଣ୍ଟି କିଏ ପୋଲିସ ହିଁ ଘାଣ୍ଟି ହବ କିଏ ବାସ କର ଇଏ କର ସିଏ କର ଅମକ କର ଢେଙ୍କି କର विस्तारा यार ड्रीम हो प्लेन बसिया सरी पुणा प्लेन बसिया ମାନେ ଭିଡ଼ିଓ କ୍ୱାଲିଟି କେମିତି ହେଇଛି ଅଡ଼ିଓ କ୍ୱାଲିଟି କେମିତି ହେଇଛି ମତେ ଯିବାକୁ ଟାଇମ୍ ପଡୁଛି ଓହୋ ଯିବାକୁ ପଡିବ ଆଉ ସାଇକେଲରେ ବି ଇଣ୍ଡିକେଟର ଦେଇଦବା କଥା ଆଜିକାଲି ସତ କଥା ସାଇକେଲ ବି ଆଜିକାଲି ଇଣ୍ଡିକେଟର ଦେଇଦବା କଥା ବାକି ଦେଖିକି ଦେବାକୁ ପଡିବ କାହିଁକିନା ଗୋଟେ ଗୋଟେ ଥାଆନ୍ତି ମୂର୍ଖ ସାଇକେଲ ଇଣ୍ଡିକେଟର ଦେଲେ ଚଲେଇବେ ତାକୁ ଇଏ थोड़ी देखा आदत गाड़ी चला छोड़ी पोदन खंड जदि सी अच्छी कौन से तो कौ कारण थी तू मागे आनी गाड़ी एम मागे धरिया कथा गाड़ी तरी छोड़ी